नमस्कार जगन्नाथ साଙ୍ଗମାନେ ମୁଁ ଆପଣଙ୍କର ରାଜୁ ମୋର ପୁଣି ଥରେ ନୂଆ ବ୍ଲଗ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆମେ ଆସିଛୁ ଶିଆଳି ବୁଲିବା ପାଇଁକି। ଆଉ ଦେଖିପାରୁଥିବୁ ଶିଆଳି ରହିଛି ସମୁଦ୍ର ଲହଡ଼ି ପଛରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଯଦି କେବେ ଆସିଛନ୍ତି ଶିଆଳି ବୁଲିବା ପାଇଁ ତାହେଲେ କମେଣ୍ଟରେ କୁହନ୍ତୁ। ଆଉ ଯଦି ନ ଆସିଛନ୍ତି ତାହେଲେ କେବେ ଆସନ୍ତୁ ଜଗତସିଂହପୁର ଶିଆଳି ବେଳାଭୂମି ବୁଲି ଯାଆନ୍ତୁ। ବହୁତ ସୁନ୍ଦର ପ୍ଲେସ୍ ଆଉ ବହୁତ ବଢ଼ିଆ ପ୍ଲେସ୍। ଫିଷ୍ଟ କରିବାକୁ ମଧ୍ୟ ଏଇ ସାଇଡ଼୍ରେ ଅଛି ଆମର ଝାଉଁ ବଣ ବଢ଼ିଆ ଫିଷ୍ଟ କରିପାରିବେ। ପଛରେ ଏଇଟା ହେଉଛି ମେନ୍ ପଏଣ୍ଟ ଶିଆଳିର। ଆଉ ଲୋକମାନେ ସବୁ ଏଇଠି ପଛରେ ଅଛନ୍ତି। ମୁଁ ବର୍ତ୍ତମାନ ଇଆଡ଼େ ଝାଉଁ ବଣ ଆସିଛି ବୁଲିବା ପାଇଁକି। ଆଉ ଏଇଠୁ ମୋ ସାଙ୍ଗମାନେ ଦେଖିପାରୁଛନ୍ତି ଏଠି ମସ୍ତି କରୁଛନ୍ତି ପୁରା ଆରାମରେ ଭିଡ଼ିଓ ପୁରା ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ କହିବାକୁ ମୁଁ ଭିଡ଼ିଓଟି ଦେଖିଲେ ମୁଁ ଗୋଟେ କଥା କହିବି ଆପଣମାନଙ୍କୁ। ଆଉ ଭିଡ଼ିଓଟି ପୁରା ଫାର୍ଷ୍ଟ ଲାଷ୍ଟ ଦେଖନ୍ତୁ। ପ୍ଲିଜ୍ ଲାଇକ୍ ସବୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଏଠି ମାଛ ଧରା ବି ଚାଲିଛି। ଏଠି ଡଙ୍ଗା ଯାଉଛି ଦେଖିପାରୁଥିବେ ଭାଇ ବହୁତ ବଡ଼ ଡଙ୍ଗା ବହୁତ ଦୂରରେ ଚାଲିଛି କିନ୍ତୁ ଛୋଟ ଦେଖାଯାଉଛି। ଡଙ୍ଗା ଆଗକୁ ଦେଖ ଏନ୍ଜୟ କର ଦେଖଉଛି ସବୁ କିଛି ଶିଆଳିର ଅଛି ଦୃଶ୍ୟ ମେନ୍ ଦୃଶ୍ୟ ଦେଖ କ'ଣ ଅଛି। ଆଉ ଏନ୍ଜୟ କର ବର୍ତ୍ତମାନ ଆମେ ଝାଉଁ ବଣ ଆଡ଼କୁ ଯିବା। ଏ ପଛରେ ଟୋଟାଲ ଏଟା ଝାଉଁ ବଣ ଝାଉଁ ଗଛ ଗୋଟେ ଅଛି। ଲୋକମାନେ ଯେଉଁମାନେ ବାହାରୁ ଆସନ୍ତି ପିକନିକ୍ କରିବା ପାଇଁ ସେ ଝାଉଁ ବଣରେ ଫିଷ୍ଟ କରନ୍ତି। ଫିଷ୍ଟ ରୋଷେଇବାସ କରି ଖାଇ ପିଇ ସମସ୍ତେ ଯାଆନ୍ତି। ଆଉ ଶିଆଳିରୁ ଯେପର୍ଯ୍ୟନ୍ତ ଶିଆଳିକି ଆସିବେ ଶିଆଳିରୁ ଫେରିଲା ଭିତରେ ଆମର ମାଆଙ୍କ ପୀଠ ଆସିବ ଶାଳ ମାଆଙ୍କ ପୀଠ ସେଠୁ ଅବଶ୍ୟ ଦର୍ଶନ କରିନେବେ। ଆଉ ଯେଉଁ ବି ମନସ୍କାମନା ଥାଉ ସବୁ ପୂର୍ଣ୍ଣ ହେବ ଥରେ ଦର୍ଶନରେ। ଆଉ ମାଆ ଆମର ଜଗତର ରାଣୀ ଜଗତସିଂହପୁରର ରାଣୀ ଶାଳ ମାଆ ଆଉ ଦର୍ଶନ କରିଯିବେ। ମୁଁ ବର୍ତ୍ତମାନ ଝାଉଁ ବଣ କେମିତି କ'ଣ ପ୍ଲେସ୍ ଅଛି ମୁଁ ଝାଉଁ ବଣ ଯାଇ ଦେଖାଉଛି। ଦେଖ ଏଠି ପୁରା ଏନ୍ଜୟ ଯିବା। ଝାଉଁ ବଣ କିଛି ଏମିତି ଅଛି ଦେଖନ୍ତୁ ଫିଷ୍ଟ କରିବା ପାଇଁ ମସ୍ତ ପ୍ଲେସ୍ ପୁରା ଆରାମରେ ଆସିବ ଭୋଜି କରିବ ଖାଇବ ପିଇବ ବିନ୍ଦାସରେ ଯିବ। ଆଉ ଏମିତି କିଛି ଅଛି ପ୍ଲେସ୍ ଏଇଠି ପଛରେ ଜବରଦସ୍ତ ପ୍ଲେସ୍ ପୁରା ନଙ୍ଗା ବାଲି ପରିଷ୍କାର ଜାଗା କିଛି ଅସୁବିଧା ନାହିଁ। ଦୟାକରି ଆସିବେ ଯିବ ଆଉ ଖାଇ ପିଇକି ଆଉ ଏଇ ନୂଆ ବର୍ଷରେ ଆସନ୍ତୁ ଶିଆଳି ଟିକେ ବୁଲିବା ପାଇଁ ବୁଲନ୍ତୁ ମନ ଖୁସି ଲାଗିବ। କାହିଁକିନା ଏଠି ଫିଷ୍ଟ କଲେ ଏଠି ସମୁଦ୍ର ରହିଲା ସମୁଦ୍ର ପବନ ବାଜିବ ରୋଷେଇ ବି ଆରାମରେ କରିବ ମସ୍ତ ଲାଗିବ ପ୍ଲେସ୍ ବଢ଼ିଆ। ଆଉ ଆପଣମାନେ ଯେବେ ବି ଆସିବେ ଆପଣଙ୍କର ଯେବେ ବି ଟାଇମ୍ ମିଳୁଛି ଦୁଇଟା ଜିନିଷ ଜଗତସିଂହପୁରରେ କେବେ ବୁଲିବେନି। ଗୋଟେ ହେଉଛି ବାବା ଆମର ଗୋରେଖନାଥ ମଠ ଆଉ ଗୋଟେ ହେଉଛି ମା ଶାଳଙ୍କ ପୀଠ। ଏ ଦୁଇଟା ଜିନିଷ ନିଶ୍ଚୟ ବୁଲିକି ଯିବେ। ଆଉ ଆସନ୍ତୁ ଯାହା ବି କିଛି ଅଛି ଆମର କେବେ ବି ସେ ଗଲେ ସେ ମନ୍ଦିର ଭିଡ଼ିଓ କରିବି। ଯଦି ଭିଡ଼ିଓ ଆପଣ ବି ଦରକାର ତାହେଲେ କମେଣ୍ଟ ବି କହିବେ ମୁଁ ମାଆଙ୍କ ଉପରେ ବି ଭିଡ଼ିଓ କରିବି ବା ଗୋରେଖନାଥ ମଠ ଉପରେ କିଛି ଭିଡ଼ିଓ କରାହେବ। କମେଣ୍ଟ କରନ୍ତୁ ଯଦି ଆମ ଜଗତସିଂହପୁରରେ କିଛି କିଛି ଜାଗା ଏମିତି ବି ଅଛି ମୁଁ ଭିଡ଼ିଓ କରିକି ମଧ୍ୟ ପକାଉଛି। ଆଉ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ ଜଗତସିଂହପୁରରେ ଆମର ଯେତିକି ଛୋଟ ମୋଟ ଜାଗା ସବୁ ବୁଲୁଛି ଦେଖାଉଛି। ଦେଖ ଏନ୍ଜୟ କର ଝାଉଁ ବଣ ଦେଖିପାରୁଥିବେ ପଛରେ ପୁରା ମସ୍ତ ବୋବାଲ।
ଦିଅ ଦେବତା ପଛରେ ଅଛନ୍ତି ଯୋଉଟା ଆସିକି ସନ୍ଧ୍ୟାବେଳ ଟାଇମରେ ବୋବାଲ ଲାଗିଛନ୍ତି। ଆଉ କଣ ମାନଙ୍କ ମୁଁ ତ ସବୁ ତିଆରି ବିଷୟରେ କହିଦେଲି। ଆଉ ଏଇ ତ ପଛରେ ରହିଲା ଝାଉଁବଣ ଆଉ ସେଇ ରହିଲା ସମୁଦ୍ର। ଗାଧେଇବାକୁ ମନ ଥିଲେ ବି ଏବେ ସନ୍ଧ୍ୟାବେଳ ଟାଇମ ଗାଧେଇ ହଉନି। ୱାନ୍ସ ଟାଇମ ପାଣି ଉପରେ ଭାଇ ହାତ ବସିବ ଏଇ ଯୋଉ ପାଣି ଆମର ଗାଧଉ ଇଆଡେ ବେଳାଭୂମି ମସ୍ତି ସରିଗଲା ତମମାନେ ହାଇ ସାଙ୍ଗମାନେ ଭାଇ ଆମର ସରିଗଲା ମସ୍ତି। ଏବେ ଆମେ ଚାଲିଲୁ ଘରକୁ ଗଲା ପରେ ଦେଖିବୁ କୋଉଠି ଗୋଟେ କଣ କରିବା ପାଇଁ ହେଲା କି ଇଆଡେ ଯିବୁ। ମାନେ ବୁଝିବ ନା ବୁଝେଇ କହିବ କଣ ଏଇଟା ଗୋଟେ ରୁମ୍ ଜାଗା ଅଛି ସିଆଡ଼କୁ